ମୁଁ ଆଇ ଆମ ମ୍ୟାନ୍ ଅଫ୍ ସାଇନ୍ସ ଭଲ କରି ଜାଣିଛି, ଭଲ କରି ଜାଣିଛି ହେତୁବାଦୀ ମାନେ କିଛି ଜାଣିନାହାନ୍ତି। ଏମାନେ କେବଳ ଷଡ଼ଯନ୍ତ୍ର କରୁଛନ୍ତି ହିନ୍ଦୁ ଧର୍ମ ବିରୋଧରେ। ଏମାନେ ଖ୍ରୀଷ୍ଟିଆନ ମିଶନାରୀ ପଇସା, କଂଗ୍ରେସ ପଇସା, ସିପିଆଇ କମ୍ୟୁନିଷ୍ଟ ପଇସା ଆଣିକରି ଘରକୁ ଯାଇକି ତ ଆମେ ବିରିୟାନୀ ଦେଇନୁ ନା। ଆପଣ ଏଠି ବାଣ୍ଟି ବାଣ୍ଟି ଏଠି କରିବାର ମାନେ ଯୋଉମାନେ ଖାଉଛନ୍ତି କାଲି ଆପଣ ସରସ୍ୱତୀ ପୂଜାରେ ବି ଯିବେ, କହିବେ ପୁଷ୍ପାଞ୍ଜଳି, ଆପଣ କହିବେ ବିରିୟାନୀ ଖାଆନ୍ତୁ, ଆପଣ ଗଣେଶ ପୂଜାରେ ଯାଇ କହିବେ ବିରିୟାନୀ ଖାଆନ୍ତୁ, ଏବେ ହେଇନି ହବନି। ତାହେଲେ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗରେ ଖାଇବେ, ଏଇଟା ହଉଛି ସବୁବେଳେ। ଆପଣ ତ କହିଲେ ଆମେ ଚନ୍ଦ୍ରଗ୍ରହଣରେ କହିଲେ, କାଲି ରାମନବମୀରେ କହିଲେ ରାମଙ୍କୁ କାହିଁକି ଏଡ ଆଳତି କରିକି ଘିଅ ଗୁଡା ନଷ୍ଟ କରୁଛ, କୋଉ ବିଜ୍ଞାନ କାରଣ ଅଛି, ଏତେ ଏତେ କାହିଁକି ଭୋଗ ଲଗାଉଛ, ଜଗନ୍ନାଥ ମନ୍ଦିରରେ କାହିଁକି 60 ପୌଟି ରନ୍ଧା ହେଉଛି, ଏସବୁ ଯାହା କରିବା ଆମ ହିନ୍ଦୁ ଧର୍ମରେ ସବୁ ଯାକ ବିଜ୍ଞାନ ଅସମତ। ଏମାନେ ସବୁ ପଣ୍ଡିତ ଗୁଡାକ ବିଜ୍ଞାନର ବି ଅକ୍ଷର ଜଣା ନାହିଁ। ମୁଁ କହୁଛି ମୁଁ ଆଇ ଆମ୍ ଏ ମ୍ୟାନ୍ ଅଫ୍ ସାଇନ୍ସ, ଭଲ କରି ଜାଣିଛି, ଭଲ କରି ଜାଣିଛି ହେତୁବାଦୀ ମାନେ କିଛି ଜାଣିନାହାନ୍ତି। ଏମାନେ କେବଳ ଷଡ଼ଯନ୍ତ୍ର କରୁଛନ୍ତି ହିନ୍ଦୁ ଧର୍ମ ବିରୋଧରେ। ଏମାନେ ଖ୍ରୀଷ୍ଟିଆନ ମିଶନାରୀ ପଇସା, କଂଗ୍ରେସ ପଇସା, ସିପିଆଇ କମ୍ୟୁନିଷ୍ଟ ପଇସା ଆଣିକରି ଧର୍ମ ବିରୋଧରେ ଷଡ଼ଯନ୍ତ୍ର କରୁଛନ୍ତି। ଏମାନେ ସାଧାରଣ ଜ୍ଞାନ ନାହିଁ। ମାଓବାଦୀ କିଏ ଜାଣିଛନ୍ତି? ମାଓବାଦୀ ବିଦେଶରୁ ଟଙ୍କା ଆସୁଛି ଚନ୍ଦ୍ରଗ୍ରହଣ ସୂର୍ଯ୍ୟଗ୍ରହଣ ଭୂତ ପ୍ରେତ କେବଳ ଅଶୋକ ମହାପାତ୍ର କଣ କହିଲେ? ଶ୍ରୀଯୁକ୍ତ ଅଶୋକ ମହାପାତ୍ର ଯାହା କହିବେ କଣ?